ସାଙ୍ଗ ଦୋସ୍ତ ତୋର କିଛି ହେଇନି ତ ଦୋସ୍ତ? ମତେ ମତେ ଲକେଟ ରକ୍ଷା କଲା। ଆରେ ମୋର ବି ସେମିତିଆ। ତୁ ଏ ଲକେଟ କୋଉଠି କିଣିଥିଲୁ ଦୋସ୍ତ? କାଳିଆ ପିସା ଦୋକାନରେ କିଣିଥିଲି। 170 ଟଙ୍କା କହିଲା, 135 ଟଙ୍କା ନେଲା। ତା ମାନେ ମତେ ମାରିଦେଲା। ତୁ ତୁ ଏ କଣ କହୁଛୁ ଦୋସ୍ତ? ହଁ ଦୋସ୍ତ, ମତେ 450 ଟଙ୍କା କହିଲା। ଆଉ କହିଲା ସୁନା ପାଣି ପିଆ ହେଇଛି, ରଙ୍ଗ ଜମା ଯିବନି। ଏବେ ଦେଖ ମୋର ରଙ୍ଗ ପଳେଇଲାଣି, ତୋର 135 ଟଙ୍କା ଜଳୁଛି। ମତେ ଲାଗୁଛି ତୋ ମାଲ ଟା ଭଲ ପଇଲାନି। ହଁ ଦୋସ୍ତ, ମତେ ବି ଆରେ ଭାଇ ସେ ବାଳ କଟା ବନ୍ଦ କର, ସେ ଟୋକି ନେଇ ପଳେଇଲା, ତମେ ଏଇଠୁ ଲକେଟ କଥା